ପାନୀୟ ଜଳ ସମସ୍ୟାରେ ଆଉଟୁ ପାଉଟୁ ବାସିନ୍ଦା ବର୍ଷ ବର୍ଷ ଧରି ଛଟପଟ ହେଉଛନ୍ତି ଆଦିବାସୀ ପରିବାର। ଗଞ୍ଜାମ ଜିଲ୍ଲା ପୋଲିସରା ବ୍ଲକ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତର ଚେଙ୍କ ଗ୍ରାମବାସୀଙ୍କ ଭରସା ନଦୀ ପାଣି। ସେପଟେ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଦୂର ହେବ ଏହି ସମସ୍ୟା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତର ଚେଙ୍କ ଗ୍ରାମ ବାସ କରନ୍ତି ପ୍ରାୟ 30 ଆଦିବାସୀ ପରିବାର। ହେଲେ ଗ୍ରାମରେ ପାନୀୟ ଜଳ ଯୋଗାଣ ଯୋଜନା ଅପହଞ୍ଚ, ଏବେ ବି ନିର୍ମାଣ ହୋଇପାରିଲା ନାହିଁ ନଳକୂପ, ଆଉ ପାଣି ଟାଙ୍କି କଥାକୁ କିଏ ବା ପଚାରେ। ପାଣି ପାଇଁ ଲୋକେ 2 କିଲୋମିଟର ଜଙ୍ଗଲ ରାସ୍ତା ଯାଉଛନ୍ତି, ନଦୀରେ ଏକ କୁଣ୍ଡ କରି ତାର ଅପରିଷ୍କାର ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ଖରାଦିନ ଯିବା ଆସିବା ବୋଲି ବଣ ଜଙ୍ଗଲରେ ଯାଇକିରି ଆଖା ଆଣୁଛୁ, ଆ ପିଲାମାନେ ଯା ନ ଗାଧୋଇକିରି ନ ପିଇକିରି ଆଖା ସବୁ ସେଠି ରାତିରେ ଆମେ ଯା ପାଣି ଥିବା ବୋଲି ଦୁଃଖ କଷ୍ଟରେ ଆଣୁ। ପାଣି ଟାଙ୍କି ନାହିଁ କି ନଳକୂଅ ନାହିଁ କି କୋଉ ପାଣି ନାହିଁ, ଆମେ କୂଅ ନାହିଁ କି କିଛି ନାହିଁ, ବର୍ଷା ନାଳ ଗୁଡ଼ିଆ ପାଣି ଖାଉଛୁ, ବୋଟ ବେଡ଼େ ଆଉ ଖାଉଛନ୍ତି, ଏମିତି ଆଖା ସୁଆଦ ମିଠା ଖାଉଛନ୍ତି, ଦେଲା ଆସିକି ତାଙ୍କ କପଟରେ ଗରମ କରିକିରି ଯାଉଛନ୍ତି। ପାଣି ଟାଙ୍କି କଥା ତ ଦୂରର କଥା, ନଳକୂପଟିଏ ବି ଖୋଳୁନି ପ୍ରଶାସନ, ଦୂର ହେଉନି ବର୍ଷ ବର୍ଷର ସମସ୍ୟା। ସେପଟେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି କହିଛି ପ୍ରଶାସନ। ଝିଅ ପିଲା ଆସୁଛି ପାଣି ପାଇଁ, ବର୍ଷା ଦିନକୁ ଗୋଡ଼ ବି ଖସି ଯାଉଛି, କେତେ କଷ୍ଟରେ ପାଣି ଆଣିକି ରୋଷେଇ କରୁ, ଭାତ ବି ରୋଷେଇ କରି ଖାଉଛନ୍ତି ତରକାରୀ ପତ୍ର। ଯଦି ବୋଟ ଏ ଲାଷ୍ଟ ଟାଇମ୍ରେ କହୁଛନ୍ତି ହଁ ଆମେ ଦେବୁ, ବୋଟ ଆସିଲା ପରେ କହିବେ ହଁ ଦେବୁ, ଟାଙ୍କି ଦେବୁ, ଟେବୁଲ ଦେବୁ କହୁଛନ୍ତି, ସେଠୁ ବୋଟ ହେଲା ପରେ ଆଗେ ପଚାରୁନା ପାଣି ଟାଙ୍କି। ଯେହେତୁ ବ୍ଲକର ଆମେ ଆମର ସ୍ୱଳ୍ପ ପୁଞ୍ଜି ଅଛି, ତାଦ୍ୱାରା ଆମେ ଟ୍ୟୁବୱେଲ୍ଟେ କରିଦେଇପାରିବୁ, ବଟ୍ ଆମେ ଆଦବ୍ଲ୍ୟୁଏସ୍ଏସ୍କୁ ରେକମେଣ୍ଡ କରିଛୁ ଯେ ଯେଉଁଠି ଯେଉଁଠି ପାଣି ଟାଙ୍କି ଇଣ୍ଟେରିୟର୍ ପକେଟ୍ସ ଅଛି ଯେଉଁଥିରେ ଟ୍ୟୁବୱେଲ୍ ଫେଲିଅର୍ ହେଉଛି, ସେଇଥିରେ ସେମାନେ ଡି ବୋରୱେଲ୍ କରିକି ପାଣି ଟାଙ୍କି ନିର୍ମାଣ କରିବେ ବୋଲି ଆମେ ଗୁଡ଼ାଏ ଆପଣମାନଙ୍କର ଯେଉଁ ଗ୍ରିଭାନ୍ସ ଆସୁଛି ଆମେ ଆଦବ୍ଲ୍ୟୁଏସ୍ଏସ୍ ସେକ୍ସନ୍କୁ ଜଣେଇବୁ। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ଲାଗି ଦାବି କରିଛନ୍ତି ଲୋକେ। ଗଞ୍ଜାମ ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।